ଚାରିଆଡ଼େ ପାଣି ଆଉ ପାଣି, ରାସ୍ତାଘାଟ ସବୁ ବୁଡ଼ି ରହିଛି ବନ୍ୟା ଜଳରେ, ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। କୁଆଡ଼େ ଯିବାକୁ ହେଲେ ଦେଶୀ ଡଙ୍ଗା ହିଁ ଏକମାତ୍ର ଭରସା। ଏହି ଡଙ୍ଗା ଯାତ୍ରା ବି ଅତି ବିପଦପୂର୍ଣ୍ଣ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକର 10ରୁ ଅଧିକ ଗାଁ ଲୋକଙ୍କର ସାହାରା ଏହି ଛୋଟ ଦେଶୀ ଡଙ୍ଗା। ପ୍ରାୟ 10,000 ଲୋକ ନିର୍ଭର କରୁଛନ୍ତି ଦୁଇଟି ଡଙ୍ଗା ଉପରେ। ଆପଣ ତ ଏଇ ଦେଖୁଛନ୍ତି, ଆମର ସବୁବେଳେ ସେ କଦଳୀ ଭେଳାରେ ଯିବା ଆସିବା କରୁ, ଆଉ ଭାରି ଅସୁବିଧା। ଆଉ ଆମେ ପାଣି ଟୋଟାଲ ପଠାଇଲା, ଟୋଟାଲ ଘର ଦ୍ୱାର ବନ୍ଦ ହେଲା, ଆମେ ଟୋଟାଲ ଆସିପାରୁନଥିଲୁ। ଏଇ ଟିକେ ଅଳ୍ପ ଛାଡ଼ିବାରୁ ସେ କଦଳୀ ବେଳାରେ ଆମେ ଡେଲି ଯିବା ଆସିବା କରୁ। ଆଜ୍ଞା, କ'ଣ କରିବୁ, ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁରକ୍ଷା ମିଳୁନି। ଆମର ଘରେ ଡଙ୍ଗା, ଆମେ ଯେତିକି ପାରୁଛୁ ଆମେ ସେଇ ଆଜ୍ଞା ଚଲଉଛୁ। କେତେ ଲୋକଙ୍କୁ ନେଇ ହବ ଏଇ ଡଙ୍ଗାରେ? ଡଙ୍ଗାରେ ଆଜ୍ଞା 5-6 ଜଣଙ୍କୁ ନେଇ ହବ। ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି ମିଳିଲେ ଆମେ କିଛି କରିପାରିବୁ। ଆଉ ଏଠାରେ ତ ଡଙ୍ଗା ବି ନାହିଁ, କଦଳୀ ଗଛକୁ ଭେଳା କରି ବନ୍ୟା ପାଣି ପାର ହେଉଛନ୍ତି ଲୋକେ। ବାହାରକୁ ଯିବା ପାଇଁ ଜୀବନକୁ ବାଜି ଲଗାଇବାକୁ ପଡୁଛି। ଅବିକା 3.5 କିଲୋମିଟର 4 କିଲୋମିଟର ରାସ୍ତା, 4 କିଲୋମିଟର ଡଙ୍ଗା ବୁଲିକି ଗଲେ 5-7 କିଲୋମିଟର। ମୋଟର ବୋଟ ନାହିଁ, ଲାଇଫ୍ ଜ୍ୟାକେଟ୍ ନାହିଁ, କେମିତି ଯାଉଛନ୍ତି? ବିପଦ ସଂକୁଳ ଅବସ୍ଥା, ବସିକି ଯାଉଛୁ ଆଉ କ'ଣ କରିବୁ। ସବୁବେଳେ ଏମିତି ଯିବା ଆସିବା କରୁଛନ୍ତି? ସବୁବେଳେ ପକ୍ଷରୁ କେମିତି କିଛି ମୋଟର ଡଙ୍ଗା କି କିଛି ବ୍ୟବସ୍ଥା କରାଯାଇନି? କିଛି ନାହିଁ, ଏମିତି ପଶିକିନା ଆସୁଛୁ ଯାଉଛୁ, ଆଙ୍କ ଭରସାରେ ରହୁଛୁ। ବିପଦ ନାହିଁ ବୋଲି ଭାବୁନାହାନ୍ତି ଆପଣ ଜୀବନକୁ? ବିପଦ, ହଁ ବିପଦ ଅଛି। ବନ୍ୟା ଘେରାଇଥିବା ଲୋକଙ୍କ ପାଇଁ କାହିଁକି ଲଞ୍ଚ କିମ୍ବା ମୋଟର ବୋଟ୍ର ବ୍ୟବସ୍ଥା କରାଯାଉନି, ଏହାର ଉତ୍ତର ନାହିଁ ସ୍ଥାନୀୟ ବିଧାୟକଙ୍କ ପାଖରେ। ଓଲଟା ସେ ସାମ୍ବାଦିକଙ୍କୁ ପାଠ ପଢ଼ାଇଥିଲେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।